जय जगन्नाथ। ମୁଁ ତ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ମୁଁ ଘର ଦୁଆର ମୁହଁରେ କ'ଣ ଏତେ ଗାଡ଼ି ରହିଛି କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଘର ଦୁଆର ମୁହଁରେ ଏତେ ଗାଡ଼ି ସାର୍ଥକ ଭାଇ ଆସୁ ଭିତରକୁ ତ ପଳେଇଲେଣି। ଏତେ ଗାଡ଼ି କ'ଣ ଆଜି ଭର୍ତ୍ତି ହେଇଗଲାଣି ଘର ଦୁଆର ମୁହଁରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ଜଣା ପଡ଼ୁନାହାନ୍ତି କି ଭିତରେ ଭିତରେ କ'ଣ କେହି ନାହାନ୍ତି ସବୁ କୁଆଡ଼େ ସବୁ ଗଲେ କି ଜଣା ପଡ଼ୁନାହାନ୍ତି କ'ଣ ହେଉଛି ଆଜି କ'ଣ। এই ସାର୍ଥକ ଫୋନ୍ରେ କଥା ହେଉଛି ଏପଟେ କ'ଣ ନା କ'ଣ ସାଲାଡ଼ ରେଡ଼ି ହେଉଛି ନା କ'ଣ। ହେଁ ଏଠି କ'ଣ ବିରିୟାନୀ ହାଣ୍ଡି ବସିଛି ବୋଧେ। ଓହୋ ଠିକ୍ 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 ଠିକ୍। ଆଉ ସବୁ ଗଲେ କୁଆଡ଼େ କ'ଣ କି ଦେଖାଉନାହିଁ ସବୁ କୁଆଡ଼େ ଗଲେ ସବୁ। ଓ ଏଠି ସବୁ କିଏ ସବୁ ସାଇଲେଣ୍ଟଲି। ଆରେ ତୁ କ'ଣ ଏଠି ଦୁଆର ମୋର ଜଗିଛୁ ବାଟ ଛାଡ଼ ମୋତେ ବାଟ ଛାଡ଼। ହା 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 ଓ ଏଠି ବର୍ତ୍ତମାନ ପାଇଁ ଚାଲିଛି ପ୍ରିପାରେସନ୍। ଆଉ ମୁଁ ତୁମକୁ ଖୋଜୁଛି ଗଲେ କୁଆଡ଼େ ବର୍ତ୍ତମାନ ପାଇଁ। ଓହୋ ଏ ଦେଖନ୍ତୁ ମୋର ଏଇ ତ ମଝିଆ ଭିଣେଇ ଗୌତମ ନା ପୁରା ଆର୍ମି ଷ୍ଟାଇଲ୍ରେ ଆଜି କରୁଛନ୍ତି ପୁରା ମଟନ୍। ତା ପାଖରେ ବସୁଛନ୍ତି ଆମର ସଫ୍ଟୱେୟାର ଇଞ୍ଜିନିୟର ମିଷ୍ଟର ଆସୁ ପୁରା ଯୋଡ଼ି ତାଙ୍କର ପୁରା ଜବରଦସ୍ତ। ଏପଟେ ତଦାରଖ କରୁଛନ୍ତି ଆମର ମ୍ୟାଡ଼ାମ୍। ମୋ ମଝିଆ ଭଉଣୀ ଏଠି ଛିଡ଼ାକି ଦେଖୁଛି କ'ଣ ଚାଲିଛି। ସେ ତ ନନ୍ଭେଜ୍ ଛୁଇଁବନି ନା ସିଏ ବର୍ତ୍ତମାନ ରୋଷେଇ ଚାଲିଛି ଦେଖନ୍ତୁ ପୁରା ଜବରଦସ୍ତ ରୋଷେଇ ପୁରା। ଇଏ ହାର୍ଡ଼ୱେୟାର କି ସଫ୍ଟୱେୟାର। ଆର୍ମି ମାନେ ହାର୍ଡ଼ୱେୟାର ଇଏ ତ ସଫ୍ଟୱେୟାର। ଆଉ କ'ଣ ପୁରା ଚୁଲିରେ ପୁରା ଚାଲିଛି ବାଡ଼ି ପଟେ ରୋଷେଇ ପୁରା। ଏପଟରେ ଏଇ ଚୁଙ୍ଗୁମୁଙ୍ଗୁ ସବୁ ଜଗିଛନ୍ତି ଏଠି ରେଡି ଅଛନ୍ତି କେତେବେଳେ ସରି। ଆଉ ଗୋଟେ କ'ଣ ଲାଗି ମୁଁ ଗୋଟେ ପାଖରେ ଅଛି ଟେଷ୍ଟ କରିସାରିଲେଣି ନା ନା ବାଁଶ ଜାଳରେ ଆମର ମଟନଟା ଗାଉଁଲି ଷ୍ଟାଇଲରେ ରୋଷେଇ ହେଉଛି। ଓହୋ ୟା ସହିତ ଆମର ମସରୁମ ବିରିୟାନୀ ଆମର ସେପଟେ ବଡ଼ ନା କିଶନ ନା ଆରମ୍ଭ ବି କରୁଛନ୍ତି। ମସରୁମ୍ ବିରିୟାନୀ ଚାଲିଛି ସେପଟରେ। ମସରୁମ ବିରିୟାନୀ ସେପଟେ ଏ ମସରୁମ୍ ବିରିୟାନୀ ଏଇଠି ହାଣ୍ଡିରେ ବସିଛି ତ। ଦି ପ୍ରକାର ମେନୁ ଆମର ଚାଲିଛି। ଆମର ଆମେ ଭେଜିଟେରିଆନ୍ ବୋଲି ଆମର ହେଉଛି ମସରୁମ୍ ବିରିୟାନୀ ଚାଲିଛି ତ। ସେପଟରେ ତାହେଲେ ସିଏ ଭେଜ୍ ଆଇଟମ୍ ଧରୁଛନ୍ତି ବଡ଼ ନା ମଝିଆ ନା ଆମର ଏଠି ମଟନ୍ ରେଡ଼ି କରୁଛନ୍ତି ବାଡ଼ି ପଛରେ। ଫେର ଆମର ଚାରିଟା ଥିଲେ ବା ତିନିଟା କ'ଣ ଆଉ ଗୋଟେ କୁଆଡ଼େ ପଳେଇଲା। ଟିକେ ଘୁଞ୍ଚା ଟିକେ वाओ सालाड पूरा रेडी हो बिरियानी हांडा खोला जाऊ। बिरियानी हांडा खोलला पूरा जना पड़ कौन हो। मु तो सकाल जाइए आसी सका 8 जाइए राति सका 8 रु राति 8 होगला। आउ सब गले कौन छुआ सब माँ कौड़ा ले बे हे बे चुंगु मुंगु हरिया सब आउ सब से कौड़ा गले चाहे तुम पाक तुम अंडा सब कुआड़े गल तुम ऊपर सब कौन कर काली सब पड़े यही भाई कुआड़े गले सब यही बे चुंगु मुंगु ए हे काली आम चुंगु मुंगु सब पड़े मु पुणी एकुटिया है देखो आम चुंगु मुंगु टुंगु सब पड़े अच्छा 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 पड़ियो पड़ियो अरे कौन सब आज तुम भेज ना नॉन भेज आज तुम्हें आज खाइब ना मशरूम बिरियानी खाइब ना मटन खाइब दीटा खाइबू तोर नॉन दीबुनी तोर आज भेज आम भेज खाइबा से नॉन भेज खाओ ये कि ना कौन गले सब कहीं जी नॉन भेज खाइब ताको आम भेज देमुनु। अरे सबू एत प्रिपेरेसन चलुच निज निज काम व्यस्त मु आसला को क्या पाऊनी कुआड़े किए गला कौन पड़ी कौन सार्थक कौन ए
ତା ଲୋକ ବର୍ତ୍ତମାନ ପାଇଁ ଦେଖୁ ଅର୍ଡର ଫର୍ଡର କ'ଣ ବିଜି ଅଛନ୍ତି ବର୍ତ୍ତମାନ ବାହାରେ ତାଙ୍କର କଥାବାର୍ତ୍ତା ଚାଲିଛି। ଟ୍ରାକ୍ଟର ଡଲାର ପକେଇ ସବୁ ନେଇ ଚାଲିଗଲେ କ'ଣ ନେଇଗଲେ? ବିଶ୍ୱାସ କରିବୁ ଓ ଭଦ୍ରକ ଯୋଉ ଭଙ୍ଗା ହେଉଛି, ଟୋଟାଲ ଉଠେଇ ନେଇ ପଳେଇ ଯାଉଛନ୍ତି ଯେ ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଭଦ୍ରକ ଆମର ବନ୍ଦ ଛକ ଯୋଉ ଭଙ୍ଗା ଭଙ୍ଗି ହେଉଛି ସେଇ ବିଷୟରେ ଆମର ମାନେ ନେତା ଲୋକ ଆମର ଏଠି ଡିସ୍କସନ୍ କରୁଛନ୍ତି। ସେଠି ସବୁ ଯେତିକି ବସିଥିଲେ ସବୁ ସମସ୍ତଙ୍କର ବୁଝିପାରୁଛନ୍ତି ସବୁ ଉଠାଇ ନେଇ ପଳେଇ ଯାଉଛନ୍ତି। କ'ଣ କରିବ? ତମେ ଯାଅ ସେଠି ଉପରେ ଦେଖ ଆସୁ ଅଙ୍କଲ ଦେଖି ଦେଖ ଆମର ଅଭିନନ୍ଦନ ପୁରା ଏକ୍ସାଇଟେଡ୍ ହେଇଛନ୍ତି। ଆସୁ ଅଙ୍କଲ ତା ଫେଭରାଇଟ୍ ଅଙ୍କଲ ଆସୁ ଅଙ୍କଲ। ତମକୁ ଆଉ ଶୀତ ଲାଗୁନି ଭାଇ? ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ଓ ସଜା ହଉଛି ବର୍ତ୍ତମାନ ଦେଖ କୋଲକାତା ଷ୍ଟାଇଲରେ ପୁରା ସଜା ହେଇଛି ପୁରା ଆମର ସାଲାଡ ନା ଦେଖ ବିରିୟାନୀ ହେଲା ନା ହେଇନି? ଖୋଲିବାନି ଏବେ ମୁଁ ଗୋଡ଼ ଚଢ଼ ନା ବିଦା କରିବି ଧନ ତାଙ୍କୁ ଛୁଁ ନା ଅଲଗା ସାଇଡ୍ କରିଦେ ସେ ଯାଆନ୍ତୁ ଦୌଡ଼ୁ ସେ ବହୁତ ଦିନ ପୁରାଣ ଧନ ପିଟନ୍ତିନି ଏଇ ସେ କିଳା ଫିଳା ଉଠିଲାଣି ଏଇ ମନା କର ପିଟିବନି କୁକୁର ଘାସ ଏ ତାଙ୍କ ସାଙ୍ଗେ ଲାଗନା ଖାଲି ଗୋଡ଼ା ପିଟା ପିଟି କରନା ଖାଲି ଗୋଡ଼ା ପିଟା ପିଟି କରନା ନା ଟେକା ପକା ନା ଏଇ ମାନ ଅଲଜ୍ଜା ଆସୁ ଅଙ୍କଲ କବେ ଆଉ ଏପଟେ ବଡ଼ ଭଉଣୀ କାଲି ଯିବ ବୋଲି ତା ପାଇଁ ସବୁ ଘରେ ସବୁ ସ୍ପେଶାଲ ଦେଖନ୍ତୁ ହେଇଛି ତା ପାଇଁ ସବୁ କ'ଣ ଘି ପିଠା ତିଆରି ହେଇଛି ତାପରେ ସବୁ ଦୁଇ ପ୍ରକାର ବଢ଼ି ମା ତାର କରିକି ରଖିଛି ବଢ଼ି ଘି ପିଠା ସବୁ ନଡ଼ିଆ ସବୁ ତା ଜିନିଷ ସବୁ ରେଡ଼ି ରହିଛି କାଲି ବଡ଼ ଭଉଣୀ ପଳେଇବ କଲିକତା କିଛି ଦେଶୀ ଜିନିଷ ଏଗୁଡ଼ା ସବୁ କରିକି ରଖାଇଛୁ ସେ କେତେ ସୁନ୍ଦର କୁଚୁ କରି କାଟି ଦେଉଛ ନା ପୁରା କ୍ୱାଲିଟି ପୁରା ଦେଖୁଛି କେମିତି କ'ଣ କଟା ହେଉଛି ନନ୍ଦିନୀ ଦେଖୁ ତ କାଲି ସକାଳୁ ରେଡ଼ି ହେବ ବେଣୁସୁ 8ଟାରେ ଟ୍ରେନ୍ ତାହେଲେ 4ଟାରେ ବାହାରିବା କରୁ ମଝିରେ ସବୁ ବିରିୟାନୀ ଚେକ୍ କରାହେଉଛି କାନ୍ଧ ପିନ୍ଧିବ ଏଇ ଛୁଆ ନାନୀ ଆସୁ ଅଣ୍ଟା ଫଣ୍ଟା ବଥା କରିଦେଇ ସାରିଲାଣି କହୁଛି ବେଙ୍ଗଲୋରରୁ ଆସିଛି କହିକି ଡେଇଁ ପଡୁଛି ସୁନ୍ଦର ପୁଅଟେ ଦେଖିବ ଟିଭିରେ ଏଇ ଆସିବ ଦେଖିବାକୁ ଦେଖନ୍ତୁ ମାହୋଲ ଦେଖନ୍ତୁ ବର୍ତ୍ତମାନ ପାଇଁ କୋଉ ପ୍ରକାର ମାହୋଲ ବର୍ତ୍ତମାନ ପାଇଁ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ସମସ୍ତେ କାଲି ଘରୁ ବିଦାୟ ନେଇଯିବେ ଘର ପୁରା ଖାଲି ହେଇଯିବ ଏଇ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ସମସ୍ତେ ପଳେଇଯିବେ ଆଉ କଣ ସେ ଚୁଙ୍ଗୁଟା କଣ କଣ ସବୁ ଝିଅ ପାଇଁ ସବୁ ରେଡି କଲୁଣି ଲୋ ସବୁ ଦେଶୀ ଆଇଟମ କଣ ସବୁ ରେଡି କରୁଛୁ ଇଏ କଣ ଆଇଲା ଆଉ କଣ ସବୁ ଝିଅ ପାଇଁ ସବୁ ରେଡି କଲୁଣି ଏତିକି ସବୁ ରେଡି ହେଇଛି ଝିଅ ନବ ଆଉ ହେଟା କଣ ନେଇକି ଆଇଲୁ ସାରୁ ରେଡି ହବ ଝିଅ ପାଇଁ ସବୁ ରେଡି କରୁଛି ଝିଅ ସବୁ କଲିକତା ଝିଅକୁ ସବୁ ନେଇକି ଯିବ ବୋଲି ଆଉ କଣ କରିବେ ସେ ବର୍ଷରେ ଥରେ ଆସିବ ଆଉ କଣ ଦେବି ଦେଖୁ ହଉ